ଆଉ କନେ ଭାଇ ଆଜି ଭୋଜି ଖାଇବ କଣ ଲାଗୁଛି? ଡବା ଲାଡ଼ି କାଢ଼ ମୋର ବହୁତ ଖୁସି, ଭୋଗ ଭାତ ଖାଇବ ହଁ। ପାଣି ସପ୍ଲାଏ ଚାଲିଛି, ପାଣି ସପ୍ଲାଏ ହେଲା ପରେ ରୋଷେଇ ଆରମ୍ଭ ହେବ। ଆଜି ବହୁତ ବିଳମ୍ବ ହୋଇଗଲାଣି କିନ୍ତୁ ଠିକ୍ ସମୟରେ ହୋଇଯିବ। ଏଣି ଶୋଷିଲା ହେଇଗଲେ କିଏ କାଇଁ କାଇଁ ଜେନା ଭୂଇଁ ଆଇଛୁ ଆମେ ମାନେ ଭୋଗ ଭାତ ଖାଇବୁ ଆଉ ବାଡ଼ାବାଡ଼ି କରିବୁ ଆଉ ଯାହା ଧରିବା କଥା ନେବା ଭୋଗ। ଆଉ ଆପଣ ମାନେ ଖୁସି ତ? ବହୁତ ଖୁସି, ବହୁତ କୁହାଯିବ କୁହାଯିବ ଯାଇଛନ୍ତି ରେ ଆଣିବ ଆଣିବ ଯାଇଛନ୍ତି। ଶ୍ରୀ ଜେନା ଭୂୟାଙ୍କ ଠାରେ ବାନା ସ୍ଥାପନ କରିବା ପାଇଁ ଝୁଣା ଏବଂ ଘଣ୍ଟ ଧ୍ୱନିରେ ଗଜାମୁଆ ହଉ ଚାଲ ହଁ ଜୟ ଜେନା ଭୂୟାଙ୍କର ଜୟ। ଆଥର ଘୋଡ଼େଇ ଦିଅ ଖୁସି ଭୋଜି। ଭାଇ ସାଙ୍ଗମାନେ ମେଘ ବର୍ଷାରେ ବେହାଲ ଆମର ଭୋଗ ଭାତ ବର୍ଷାରେ ଭିଜି ଭିଜି ଭୋଗ ଭାତ
कहीं पथियान के सब प्रकार पड़ कहीं डालमाटा कि नंबर जगह जगह जम्बुल चोरी जम्बुल चोरी समस्त कांद भाई पड़ा आउ कहने जम्बुल देख दि এই ভিডিওটি এতিকে সমাপ্ত করছি আপনার ভাল লাগিলে লাইক শেয়ার চ্যানেল সাবস্ক্রাইব করা জমা ভুলতু না।